विजयपुर उपनिर्वाचन पर नामांकन प्रक्रिया जारी रही। बीजेडी प्रार्थी रीता साहू नामांकन पत्र दाखल कर पद्मपुर उपजिलापाल कार्यालय में प्रार्थीपत्र दाखल कर बीजेडी प्रार्थिनी रीता साहू प्रार्थीपत्र दाखल बेले मंत्री और नेता उपस्थित रही। प्रार्थीपत्र दाखल पूर्वर प्रार्थीपत्र दाखल कर सारी कांग्रेस प्रार्थी दिलीप पंडा। विजयपुर उपनिर्वाचन पर प्रार्थीपत्र दाखल करते कांग्रेस प्रार्थी दिलीप पंडा निज समर्थकों आसी पद्मपुर उपजिलापाल कार्यालय नामांकन पत्र दाखल करते बीजेडी प्रार्थी रीता साहू नामांकन पत्र दाखल करता सहित बहु मंत्री विधायक एवं दलर वरिष्ठ नेता उपस्थित अच्छा। पद्मपुर उपजिलापाल कार्यालय में प्रार्थीपत्र दाखल प्रक्रिया जारी रही। आज हो विजयपुर उपनिर्वाचन पर प्रार्थीपत्र दाखल शेष दिन, तेणु शेष दिन में तीन प्रमुख दलर प्रार्थी आज नामांकन पत्र दाखल करते। प्रथम कांग्रेस प्रार्थी दिलीप पंडा नामांकन पत्र दाखल करते, परवर्त समय बीजेडी प्रार्थी रीता साहू नामांकन पत्र दाखल कर सूचना अच्छे आज समय पर बीजेपी प्रार्थी सनत गड़तिया नामांकन पत्र दाखल करेंगे। इस संपर्क में अधिक अपडेट पद्मपुर उपजिलापाल कार्यालय निकट में अच्छा आम प्रतिनिधि त्रिविक्रम प्रधान। त्रिविक्रम, बीजेडी प्रार्थी रीता साहू नामांकन पत्र दाखल सरला? हाँ, देखो शक्तिशाली एवं रीता साहू नामांकन पत्र दाखल करेंगे। सीधा साल दृश्य ये हूँ जो सब कलेक्टर कार्यालय रिटर्निंग अफिसर जी अच्छे उपजिलापा पद्मपुर सीधा साल आम प्रतिक्रिया ना वरिष्ठ बीजेडी नेता मैंने उपस्थित अच्छा मंत्री एवं विधायक समस्त उपस्थित अच्छा आम सीधा साल प्रतिक्रिया ना कौन रही बर्तमान जेहेतु रही बर्तमान चली नामांकन पत्र दाखल चली सीधा साल प्रतिक्रिया ना नव दास अच्छा स्वास्थ्यमंत्री सीधा साल प्रतिक्रिया ना सार बर्तमान रीता साहू प्रार्थीपत्र दाखल कर सारी कौन रही प्रतिक्रिया कौन आप जानते ओडिशा गोटे स्लोगान ओडिशार जनसाधारण आमर प्रिय नेता माननीय मुख्यमंत्री नवीन पटनायक भल पाती पंचम थर पर मुख्यमंत्री कर 112 सीट आम जीतला पर प्रतिक्रिया कौन बहुत संख्याधिक भोट्रे विजु जनता दल जित कहीं जो कन्स्टिट्युएन्सी माननीय मुख्यमंत्री निजे दायित्व नौते ओडिशार कौन कहार अच्छे इज देयर एनी डाउट अबाउट एनीबडी निर्वाचन माने निर्वाचन विजु जनता दल के निर्वाचन को हालका भाव नहीं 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 हालका कहीं नब आज शुणु आमर माननीय मुख्यमंत्री गोटे राउंड प्रचार कर सरला इलेक्शन एवं ऑलरेडी विजयपुर वासी माननीय मुख्यमंत्री को आशीर्वाद दे सारी विजु जनता दल को आशीर्वाद देती माननीय मुख्यमंत्री जहाँ को प्रार्थी कर रीता साहू को स्वर्गत सुबल साहू पत्नी को मध्य आशीर्वाद दे सारी जोटी लोक आशीर्वाद दे सारी निर्वाचन निश्चित भल निर्वाचन निश्चित भल हम शक्तिशाली देखुले नव दास प्रतिक्रिया आम संजय दास वर्मा सीधा साल प्रतिक्रिया ना कि विजु जनता दल के निर्वाचन को हालका भाव नहीं शुणु पांचटी साधारण निर्वाचन में ओडिशार जनसाधारण नवीन बाबू नेतृत्व उपर विजु जनता दल उपर गभर आस्था प्रकट करवाचन विजेपुर उपनिर्वाचन में आम गभर विश्वास विजेपुरवासी नवीन बाबूर प्रार्थी श्रीमती रीता साहू आस्था प्रकट करेंगे एवं विजेपुर विकास को आहुरी अधिक गतिशील करने आहुरी क्षिप्र करने विजु जनता दल सरकार सहित विजेपुरवासी सामिल हे ये निष्पत्ति विजेपुर जनसाधारण नहीं सारे विजेपुर जनसाधारण नहीं सारी जहाँ प्रतिक्रिया नौले शुणुते वरिष्ठ नेता आम सीधा सड़क देखा जो चली नॉमिनेशन चली भितर जेहेतु रीता साहू नॉमिनेशन दाखल करपजिलापा कार्यालय पद्मपुर कार्यालय रीता साहू बर्तमान नामांकन पत्र दाखल कर वरिष्ठ नेता मैंने उपस्थित अच्छा सीधा सड़क दृश्य आप देखिपे सीधा सड़क दृश्य रीता साहू बर्तमान नामांकन पत्र दाखल कर वरिष्ठ नेता मैंने उपस्थित अच्छा टुकुनी साहू मंत्री टुकुनी साहू उपस्थित अच्छा प्रफुल्ल मल्लिक उपस्थित अच्छा तथा राशेश्वरी पाणिग्राही डॉक्टर राशेश्वरी पाणिग्राही उपस्थित अच्छा पद्मपुर उपजिलापाल कार्यालय उपजिलापाल कार्यालय चली नामांकन पत्र दाखल चली शक्तिशाही प्रथम कांग्रेस तरफ दिलीप पंडा प्रार्थीपत्र दाखल कर
ସାରିଛନ୍ତି ଏବଂ ଏବେ ରୀତା ସାହୁ ଆସିଛନ୍ତି ଦାଖଲ କରିବା ପାଇଁ ସେ ମଧ୍ୟ ଦାଖଲ କରିଛନ୍ତି ଏବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଓ ଏହାପରେ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ କିଛି ସମୟ ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲ କରାଯିବ ଯେହେତୁ ଆଜି ଶେଷ ଦିନ ରହିଛି ଯାହା ଉପଜିଲ୍ଲାପାଳ କହୁଥିଲେ ପାଞ୍ଚଟି ପ୍ରାର୍ଥୀପତ୍ର ନିଆଯାଇଛି ଏବଂ ନମିନେସନ ପାଇଁ ତେବେ ତିନିଟି ଦଳ ଏବଂ ଆଉ କିଛି ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନେଇଛନ୍ତି ତେବେ ପାଞ୍ଚ ଜଣଙ୍କ ମଧ୍ୟରେ ଆଜି ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବା ଯାହା ରହିଛି ଏବଂ ପ୍ରକ୍ରିୟା ଚାଲିଛି ଦେଖିପାରୁଥିବା ସିଧାସଳଖ ଦୃଶ୍ୟ ସମ୍ପୂର୍ଣ୍ଣ ଯେଉଁ ରହିଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି ଏବଂ ସମସ୍ତ ପୋଲିସ ଅଧିକାରୀ ଏବଂ ନିର୍ବାଚନ ଅବଜର୍ଭର ମଧ୍ୟ ପରିକ୍ରମା କରିଯାଇଛନ୍ତି ଏବଂ ବର୍ତ୍ତମାନ ରୀତା ସାହୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଶକ୍ତି ସାହି ପ୍ରାର୍ଥୀପତ୍ର ଏ ଦାଖଲ ପ୍ରକ୍ରିୟା କେତେ ସମୟ ଚାଲିବ ଏବଂ ବିଜେପି ପ୍ରାର୍ଥୀ ସନତ ଗଳତିଆ କେତେବେଳେ ଆସିବେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ କିଛି ସୂଚନା ଅଛି ହଁ ଶକ୍ତି ସାହି ଯେହେତୁ ଯାହା ଆଗରୁ ସିଡ୍ୟୁଲ୍ ରହିଥିଲା ପ୍ରଥମେ କଂଗ୍ରେସ ପ୍ରାର୍ଥୀପତ୍ର ଦାଖଲ କରିସାରିଛି ଏବେ ରୀତା ସାହୁ ମଧ୍ୟ ପ୍ରାର୍ଥୀପତ୍ର ତାଙ୍କର ଦାଖଲ କରିସାରିଛନ୍ତି ଏବେ ଖାଲି ଔପଚାରିକତା ବାକି ରହିଛି ତେବେ ସେ ତାଙ୍କର ସବୁ ଡକୁମେଣ୍ଟ ଦେଇସାରିଛନ୍ତି ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି ଏବଂ ଏହା ପରେ ପରେ ହିଁ ସନତ ଗର୍ତ୍ତୀ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ହୋଇଛନ୍ତି ବିଜେପୁର ପାଇଁ ସେ ପହଞ୍ଚିବେ ଏବଂ ତାଙ୍କର ପ୍ରାର୍ଥୀପତ୍ର ମଧ୍ୟ ଦାଖଲ କରିବେ ଯାହା ଆମେ ତାଙ୍କର ଆଗରୁ ମଧ୍ୟ ପ୍ରତିକ୍ରିୟା ନେଇଥିଲେ ତାଙ୍କର ବି ସମସ୍ତ ଯେଉଁ ରହିଛନ୍ତି ଶୁଭେଚ୍ଛୁ ଏବଂ ଦଳୀୟ କର୍ମୀମାନେ ପଦ୍ମପୁର ସହରକୁ ପହଞ୍ଚି ସାରିଛନ୍ତି କିଛି ସମୟ ମଧ୍ୟରେ ସେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିବେ ଏବଂ ଏହାପରେ ପ୍ରାର୍ଥୀପତ୍ର ଦାଖଲ କରିବେ ଯେହେତୁ ପ୍ରାର୍ଥୀପତ୍ର ଦାଖଲର ଆଜି ଶେଷ ଦିନ ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନ୍କୁ ପୁଣି ଦେଖାଇବା ପାଇଁ ଚେଷ୍ଟା କରିବେ ଯେହେତୁ ଭିଡ଼ ବହୁତ ରହିଛି ତେବେ ଚେଷ୍ଟା କରିବେ ପ୍ରାର୍ଥୀପତ୍ର ରୀତା ସାହୁ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି ସେ ଆଉ କିଛି ସମୟ ମଧ୍ୟରେ ହିଁ ଭିତରୁ ବାହାରକୁ ଆସିବେ ଏବଂ ଏହାପରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସନତ ଗଡ଼ତିଆ ଏଠାକୁ ଆସିବାର ଅଛି ଯାହା ରିଟର୍ଣ୍ଣିଂ ଅଫିସର କହିବା କଥା ଯଦି ଉଭୟ ଦୁଇଟି ଦଳ ଗୋଟିଏ ସାଥିରେ ଆସିବେ ତାହେଲେ ବି ଅପେକ୍ଷା କରିବା ପାଇଁ ଅନ୍ୟ ପ୍ରକୋଷ୍ଠର ବ୍ୟବସ୍ଥା କରାଯାଇଛି କିନ୍ତୁ ଆଉ କିଛି ସମୟ ମଧ୍ୟରେ ଏଠି ବିଜୁ ଜନତା ଦଳର ରୀତା ସାହୁ ପ୍ରାର୍ଥୀପତ୍ର ଦାଖଲ କରିସାରିବା ପରେ ଭାରତୀୟ ଜନତା ପାର୍ଟିର ସନତ ଗଡ଼ତିଆ ଆସି ପ୍ରାର୍ଥୀପତ୍ର ଦାଖଲ କରିବେ ଶକ୍ତିଶାଳୀ ତେବେ ତ୍ରିବିକ୍ରମ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଆସିବା ବେଳେ ରୀତା ସାହୁ ଯିଏକି ଦ୍ୱିତୀୟ ଥର ପାଇଁ ନିର୍ବାଚନ ଲଢ଼ୁଛନ୍ତି ଉପନିର୍ବାଚନ ପ୍ରଥମ ଥର ଉପନିର୍ବାଚନ ଲଢ଼ିଥିଲେ ବିଜୟ ହାସଲ କରିଥିଲେ 41,000 ଅଧିକ ଭୋଟ୍ ଏବଂ ଦ୍ୱିତୀୟ ଥର ପାଇଁ ପୁଣି ଏକ ଉପନିର୍ବାଚନ ଅବତୀର୍ଣ୍ଣ ହୋଇଛନ୍ତି ତ ରୀତା ସାହୁଙ୍କ ସହିତ ଯେଉଁମାନେ ଆସୁଥିଲେ ନେତା ଏବଂ ସମର୍ଥକ କେତେ ଉତ୍ସାହିତ ଥିଲେ କେତେ ତାଙ୍କ ଭିତରେ ଆପଣ ଉର୍ଜା ଆପଣ ଦେଖୁଥିଲେ ଯେ କେତେ ସେମାନେ ଆଶାବାଦୀ କେତେ ଉତ୍ସାହିତ ଅଛନ୍ତି ଏ ନିର୍ବାଚନକୁ ପୁଣି ଥରେ ବିଜେଡ଼ି ପାର କରିବ ଏବଂ ରୀତା ସାହୁଙ୍କୁ ଦ୍ୱିତୀୟ ଥର ପାଇଁ ଉପନିର୍ବାଚନରେ ବିଜୟ ହାସଲ କରିବ ବଡି ଲାଙ୍ଗୁଏଜ୍ କେମିତି ଥିଲା ତାଙ୍କ ସମର୍ଥକ ଏବଂ ନେତାମାନଙ୍କର ସମସ୍ତ ନେତା ସମର�ଥକ ସହିତ ଆମେ ଆଲୋଚନା ମଧ୍ୟ କରିଥିଲୁ ଯାହା ଆପଣ ଶୁଣୁଥିଲେ ଯାହା ବରିଷ୍ଠ ନେତା ନବ ଦାସ କୁହନ୍ତୁ କିମ୍ବା ସଞ୍ଜୟ ଦାସ ବର୍ମା କୁହନ୍ତୁ ସମସ୍ତଙ୍କ କହିବା କଥା ହେଲା ଯେ ସେମାନେ ଅଲରେଡ଼ି ଜିତି ସାରିଛନ୍ତି କିନ୍ତୁ ଯେହେତୁ ଉପଚାରିକତା ରହୁଛି ତେଣୁକରି ନିର୍ବାଚନ ସେମାନେ ଲଢ଼ୁଛନ୍ତି ଏବଂ ସବୁ ଜାଗାରେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିଛି ଏବଂ ସବୁ ଅଞ୍ଚଳର ଯାହା ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି ତେଣୁ କୌଣସି ପ୍ରକାର ସନ୍ଦେହ ନାହିଁ ବିଜୁ ଜନତା ଦଳ ହିଁ ଏଠାରେ ବାଜିମାତ କରିବ ତେବେ ଯାହା ପ୍ରକ୍ରିୟା ଅଛି ପ୍ରକ୍ରିୟା ଦେଇ ତ ନିଶ୍ଚିନ୍ତ ଯିବାକୁ ପଡ଼ିବ ତେବେ ଦେଖିପାରୁଥିବେ ସିଧାସଳଖ ଏବେ ଯେହେତୁ ବାହାରିବେ ରୀତା ସାହୁ ଭିତରୁ ବାହାରିବାର ଅଛି କାର୍ଯ୍ୟକ୍ରମ ପ୍ରାର୍ଥୀପତ୍ର ଦାଖଲ ସରିଛି ଏବଂ ଏହା ପରେ ପରେ ହିଁ ଭାରତୀୟ ଜନତା ପାର୍ଟିର ସନତ ଗଡ଼ତିଆ ପହଞ୍ଚିବେ ସନତ ଗଡ଼ତିଆ ପହଞ୍ଚିଲା ପରେ ସେ ପୁଣି ପ୍ରାର୍ଥୀପତ୍ର ଦାଖଲ କରିବେ ତେବେ ଏବେ ବିଜୁ ଜନତା ଦଳ ରୀତା ସାହୁ ପ୍ରାର୍ଥୀପତ୍ର ଦାଖଲ କରି ଓକେ ବହୁତ ଧନ୍ୟବାଦ ତ୍ରିବିକ୍ରମ ସୂଚନା ପାଇଁ ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଚିତ୍ର ଦେଖାଉଥିଲେ ସେଠି ବର୍ତ୍ତମାନ ରୀତା ସାହୁ ଯିଏକି ବିଜୁ ଜନତା ଦଳର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ତାଙ୍କ ସହିତ ଅଛନ୍ତି ଦଳର ନେତା ମନ୍ତ୍ରୀ ବିଧାୟକ ସମସ୍ତେ ଉପସ୍ଥିତ ଅଛନ୍ତି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଚାଲିଛି ଉପଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଏବଂ ଖୁବ୍ ଶୀଘ୍ର ଆସି ପହଞ୍ଚିବେ ବିଜେପି ପ୍ରାର୍ଥୀ ଶରତ ଗଡ଼ତିଆ ସେ ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ କାରଣ ଆଜି ହେଉଛି ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ